नमस्कार न्यूज रूम लाइव को स्वागत करुछि माथुरी दर्शक बंधु आज न्यूज रूम लाइव रे हम आलोचना करबा जे लोकंकर समस्या कोन रहिछे विशेष करी गां को रास्ता नाही ए समस्या आसुछि नवरंगपुर जिल्ला रु ए बाबत रे हम आलोचना करबा किंतु मु प्रथम आपन को कहि रखि पे जे गोटे गां को रास्ता नाही नवरंगपुर रे जे गां रो ना हेउछि जे तेलीगुडा गां ए गां को रास्ता नाही कादुओ पचपच रास्ता होइछि एवं सेठारे लोके एकदम अभिनव ढंग रे प्रतिपाद करिछंती अर्थात रास्ता रे किभलि धान गच्छ रहिछंती से चित्र मध्ये सामना को आसुछि किंतु गोटे पटे सरकार कहउछंती जे गां को रास्ता करा जाउछि बा गां को काम मा को समान एक कथा नारा देउछंती राज्य सरकार किंतु एभली राज्य रो अनेक गां रहिछि जेउठारे कि आज पर्यंत रास्ता को गां होइ परि नहि जेउते पाई कि लोके नाहि नथिबा असुविधा रे सम्मुखीन होचें आ ये एक विजुअल देखंतु ये देखौछ आमे जो विजुअल आपन को जे किभली रास्ता नथि पारु सेठा को एम्बुलेंस जाइ पारु नहि बा कोनोसी गाडी जाइ पारु नहि जेउते पाई कि रोगी टिए को खटिया रे बहिबा को बाध्य होचेंती ग्रामवासी ए चित्र असुछि नवरंगपुर नवरंगपुर जे केवली ये गोटिए स्थान दर्शकंतु ताहा नहि एभली अनेक गां रहिछि पाका पाकी 279 टी गां रहिछि जेउ गां को आज पर्यंत रास्ता पहुंचि पारि नहि आ एभली अवस्था रे लोके नीते जास करुछंती केउठे चुआ क्योंकि चुआ पा झरणा पा बही जा नदी पा बही जा रास्ता पार कर ब्लॉक ऑफिस कथा कहतु निजर नीति दिन काम कथा कहतु प्रत्येक दिन यही पार कर सहित खटिया किभली रोगी को बुहाऊँ ए चित्र सामना को आसुची आ सबुठ बड़ कथा हो जिलापा कार्यालय ठार् मात्र गोटे किलोमीटर दूर रही रास्ता आउ एसपी कार्यालय ठार् ए रास्ता रही मात्र 200 मीटर ये विडम्बनार विषय जे एत पाखरे रास्ता थाई एत पाखरे जिलापालों कार्यालय और एसपी कार्यालय थी गाँव को रास्ता टे नईपरिया कौटना कौट विडम्बनार विषय बाबद अधिक आलोचना करने आम सहित आम रिपोर्टर सुमित कुमार घंट जोड़े रही सुमित नवरंगपुर स्थित कौन कौन पखापाखि मोट केतोटी गाँ को रास्ता पहुँची पारि ना एभली हईराण हरकत होतोटी ग्रामवासी निहाती भाव देखो माधुरी सब बड़ कथा हूँ जे स्वाधीनतार 7 दशंधि पर आज एमती गुड़ाए गाँव अच्छी जोटा कि 299 खंड गाँ अच्छी आज पर्यंत सीठी रास्ता संजोगीकरण करेतु कि सेठाकर जो सी जो ग्रामवासी रही निहाती भाव में कौटिना कौटि से मैंने अभिशप्त जीवन बिताऊँ कहीं आपण मैने आपण मैने आम चैनल विगत दिन में आम देखु किसी दृश्य देखु एमती अनेक गुड़े गाँ अच्छी जोटा कि रास्ता संजोगीकरण हो पार ना से आंबुलांस गाँव में पहुँचा मुस्किल हो पड़ता तो केत खटिया जो गर्भवती महिला मैंने केत बुआ होते तो आउ केतले सैकेल बुआ दृश्य आपण मैंने देखि झरणा झरणा पार करी गर्भवती महिला जो खटिया साहय जो से पार करने को पड़ी ग्रामवासी मैंने विभिन्न समय रे सी ना नथिबार असुविधार सम्मुखीन होती कहीं जदि जिलार स्थित विषय जी आम कह जिलार जदि पखापाखि 279 खंड गाँ अच्छी आज से रास्ता संजोगीकरण ही जो आउ गोटे कथा हो किसी दिन तले तेलीगुड़ा गाँव तेलीगुड़ा गाँव रृश्य देखु तेलीगुड़ा गाँ जो रही जो रास्ता मु कैमरामैन को कहबी ये रास्ता दृश्य देखे ये हूँ तेलीगुड़ा गाँ को संजोग कर रास्ता किसी दिन तले तेलीगुड़ा ग्रामवासी ये रास्त धान गछ लगे कि अभिनव ढंग से प्रतिवाद करते कहीं किद ते से जो कादुआ पचपच रास्त यही रास्त आंबुलांस पहुँचा मुस्किल हो पड़ता तेणु से सरकार को पाखरे गोटे अभिनव ढंग से प्रतिवाद करते ये धान गच लगे कि प्रतिवाद करते सब गोटे आश्चर्य कथ हूँ ये जो रास्ता हूँ यहाँ जिलापा कार्यालय केवल गोटे किलोमीटर दूर रही जिलार जो एसपी कार्यालय के मात्र 200 मीटर दूर रही आपठ स्पष्ट अनुमान करेंगे जदि एठिकार स्थित जो एमती अच्छी तेल उपात अंचल रास्ता केमती थी आपण मैंने स्पष्ट मैंने चित्र ही बयान करुच्चार जिलापा कार्यालय मात्र गोटे किलोमीटर दूर आउ एसपी कार्यालय मात्र 200 मीटर दूर सेठाकर जदि रास्तार अवस्था एभली बेहाल हेबले उपात इलाकार रास्तार चित्र किभली आसुथिबा सहज अनुमान करिहौछि ए बाबत अधिक आलोचना पाई आम सहित मालकानगिरी आम रिपोर्टर जोड़े रही विक्रम स्वाई विक्रम आम देखी राज्यर प्रत्येक स्थान में सरकार किंतु कहते गाँ को काम माँ को सामान गाँ को रास्ता अच्छी एक कहते किंतु आम देखी जे अनेक गाँव में रास्तार अवस्था बेहाल हो जाए मालकानगिरी चित्र कौन कौन पाखापाखी केतोटी गाँव को ये रास्ता ना
ଦେଖନ୍ତୁ ମାଧୁରୀ, ସବୁଠୁ ବଡ଼ କଥା ହେଉଛି ମାଲକାନଗିରି ଜିଲ୍ଲା ସରକାରଙ୍କ ଫୋକସ୍ରେ ଅଛି। ଆଉ ଯେତେବେଳେ 2018 ମସିହାରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରାଗଲା, ସେହି ସମୟରେ ରାଜ୍ୟ ସରକାର କହିଲେ ଯୋଗାଯୋଗ ସ୍ୱଚ୍ଛଳ ହେଲା ସ୍ୱାଭିମାନ ଅଞ୍ଚଳକୁ। ଆଉ ଏହି ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ସରକାର ତାହା ଦେଖିବା ପାଇଁ କେବେ ଚେଷ୍ଟା ମଧ୍ୟ କରିନାହାନ୍ତି। କାହିଁକିନା ସ୍ୱାଭିମାନ ଅଞ୍ଚଳର 9 ପଞ୍ଚାୟତ ମଧ୍ୟରୁ ପାଖାପାଖି 3-4 ପଞ୍ଚାୟତକୁ ଆଜି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତା ସହିତ ଯଦି କହିବା ଖରିପୁଟ ବଣ୍ଡାଘାଟିର, କେବଳ ମୁଦୁଲିପଡ଼ାକୁ ଛାଡ଼ିଦେଲେ, 4 ପଞ୍ଚାୟତ ମଧ୍ୟରୁ ମୁଦୁଲିପଡ଼ା ଛାଡ଼ିଦେଲେ, ବାକି ଅଣ୍ଡ୍ରାହାଲ ରାସବେଡ଼ା ଏଭଳି ପଞ୍ଚାୟତଗୁଡ଼ିକ ଆଜି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଯାଇଛି। ତା ସହିତ ମାଲକାନଗିରି ସଦର ମହକୁମା ବ୍ଲକ ଯେଉଁ ଅଛି, ସେ ବ୍ଲକରୁ ମାତ୍ର 4-5 ଦୂର ମଧ୍ୟ ଏମିତି କିଛି ଗାଁ ଅଛି, ସେ ଗାଁକୁ ଆଜି ମଧ୍ୟ ରାସ୍ତା ନାହିଁ। ତା ସହିତ ଆଉ ଗୋଟେ କଥା କହିବା, କୋରକୁଣ୍ଡା ବ୍ଲକ, ମାଲକାନଗିରି ଜିଲ୍ଲାର 7 ବ୍ଲକ ମଧ୍ୟରୁ କୋରକୁଣ୍ଡା ବ୍ଲକ ଗୋଟେ ଉନ୍ନତ ବ୍ଲକ। ସେହି ବ୍ଲକର ଏମିତି 2-3 ପଞ୍ଚାୟତ ଅଛି, ନାକାମୁଡ଼ି ଭଳି ପଞ୍ଚାୟତ, ଯେଉଁଠିକି ଆଜି ମଧ୍ୟ ପାଖାପାଖି 30-40 ଗାଁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସେ ଗାଁ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି। ସେହି ଜାଗାରୁ ମଧ୍ୟ ଆମେ ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ମଧ୍ୟ ଦେଖାଇଛୁ, କେଉଁଭଳି ଭାବେ ରୋଗୀଙ୍କୁ ଖଟିଆରେ ବୁହା ହେଉଛି, କେଉଁଭଳି ଗର୍ଭବତୀମାନେ ଖଟିଆରେ ବୁହାଇକି ଆସୁଛନ୍ତି। ତା ସହିତ ଲୋକମାନେ ଦୈନନ୍ଦିନ ସାମଗ୍ରୀ କିଣାବିକା କରିବା ପାଇଁ କେଉଁଭଳି ଘାଟି ପାହାଡ଼ ଜଙ୍ଗଲିଆ ରାସ୍ତା ଦେଇ ଚଢ଼ି ଚଢ଼ି ଆସୁଛନ୍ତି। ଏହି ଚିତ୍ର ମଧ୍ୟ ଆମେ ବାରମ୍ବାର ଦେଖାଇଛୁ। ତଥାପି ରାଜ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି? ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଅଛନ୍ତି ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ? ମାଲକାନଗିରି ଜିଲ୍ଲା ସରକାରଙ୍କ ବଡ଼ ଫୋକସ୍ରେ ଅଛି, ତଥାପି ଜିଲ୍ଲାର ରାସ୍ତା ସମସ୍ୟା ଆଜି ମଧ୍ୟ ପୂରଣ ହୋଇପାରୁନାହିଁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ଶେଷ ସୀମାନ୍ତ ଜିଲ୍ଲା, ଯେଉଁଠିକି ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରୁ ଲାଗିଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଜିଲ୍ଲା। ସ୍ୱାଧୀନତାର 70 ପର୍ଯ୍ୟନ୍ତ ଇଏ ଜିଲ୍ଲାର ସ୍ୱାଧୀନତା ଅର୍ଥ କ'ଣ, ବିକାଶ କ'ଣ କିଏ ଜାଣିନଥିଲେ। ଯେତେବେଳେ ମାଓବାଦୀମାନଙ୍କର ପ୍ରାଦୁର୍ଭାବ ମାଲକାନଗିରି ଜିଲ୍ଲାରେ ବେଶୀ ବଢ଼ିଲା ଏବଂ ଶହ ଶହ ଲୋକଙ୍କୁ ସେମାନେ ଟାର୍ଗେଟ୍ କଲେ, ବହୁତ ଲୋକଙ୍କୁ ହତ୍ୟା କଲା ପରେ କେନ୍ଦ୍ର ସରକାରଙ୍କ ଫୋକସ୍ରେ ମାଲକାନଗିରି ଜିଲ୍ଲା ଆସିଲା। ତେଣୁ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ରେ ମାଲକାନଗିରି ଜିଲ୍ଲାକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଗଲା, ବିଜୟୱାଡ଼ା ରାଞ୍ଚି ରାଜପଥ ନିର୍ମାଣ କରାଯାଇଛି ଏବଂ ପ୍ରତି ବ୍ଲକ୍ ହେଡ଼୍କ୍ୱାର୍ଟର୍କୁ ପକ୍କା ରାସ୍ତା କରାଯାଇଛି। କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁଟା ଆଭ୍ୟନ୍ତରୀଣ ଅଞ୍ଚଳ, ଯେଉଁ ଆଦିବାସୀ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେସବୁ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ। ଆପଣ ଦେଖନ୍ତୁ ବଣ୍ଡା ହାଇଲ୍ସ, ଏଥିପାଇଁ ବଣ୍ଡା ଡେଭଲପମେଣ୍ଟ ଏବଂ ଡିଡ଼ା ଡେଭଲପମେଣ୍ଟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ମୁଦୁଲିପଡ଼ା 16 ପରେ, ମୁଦୁଲିପଡ଼ା ପଞ୍ଚାୟତ ହେଡ଼୍କ୍ୱାର୍ଟର୍ ପର୍ଯ୍ୟନ୍ତ ପିଚୁ ରାସ୍ତା ହେଲା ପରେ, ବାକି ଆଉ 28 ଗାଁକୁ ରାସ୍ତା ନାହିଁ କି ଚଲା ରାସ୍ତା ବି ନାହିଁ, ଯେଉଁଟାକି ବର୍ତ୍ତମାନ ସେ ବଣ୍ଡା ଡେଭଲପ ଉନ୍ନୟନ ତରଫରୁ ହେଉ କିମ୍ବା ଡିଡ଼ାଇ ଉନ୍ନୟନ ତରଫରୁ ହେଉ କି ରାଜ୍ୟ ସରକାର କି କେନ୍ଦ୍ର ସରକାର ହେଉ, ସେ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ବିକାଶ ଦେଖିନାହାନ୍ତି। ଯେଉଁଟାକି କମ୍ୟୁନିକେସନ୍ ଅଭାବରୁ, ରାସ୍ତାଘାଟର ଅଭାବରୁ ସେ ଅଞ୍ଚଳକୁ ନିତିଦିନ ସାମଗ୍ରୀ ପହଞ୍ଚି ପାରୁନି କି ସେମାନେ ବିଦ୍ୟାଳୟକୁ ଯାଉନାହାନ୍ତି କି ତାମରେ ବହୁତ ଦାଦନ ଖଟିବାକୁ ଯାଉଛନ୍ତି, ଅନେକ କାରଣ ଅଛି। ସେହିପରି ଆପଣ ଦେଖିବେ ସ୍ୱାଭିମାନ ଅଞ୍ଚଳରେ ଏବେ ଗୁରୁପ୍ରିୟା ସେତୁ ହେଲା ପରେ ରାସ୍ତା 4-5 ପଞ୍ଚାୟତ ରାସ୍ତା କାମ ଚାଲିଛି ଏବଂ ଅନେକ ଗ୍ରାମ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ହୋଇପାରିନି, ଯେଉଁଟାକି ସେମାନେ ବର୍ତ୍ତମାନ ଗୋଟାଏ ବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁଟାକି ଜଙ୍ଗଲ ଭିତରେ ପାହାଡ଼ ଦେଇ ଡେଇଁ ଚାଲିକି ସେମାନେ ତା ପଞ୍ଚାୟତ ତହସିଲ କାର୍ଯ୍ୟାଳୟକୁ ସେମାନେ ଆସୁଛନ୍ତି। ନାକାମୁଡ଼ି ପଞ୍ଚାୟତ କୋରକୁଣ୍ଡାରେ ବର୍ତ୍ତମାନ ସେହି ଅବସ୍ଥା ଅଛି, ଯେଉଁଟାକି ଘାଟି ଅଞ୍ଚଳରେ ରାସ୍ତା ହୋଇପାରିନାହିଁ। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଏହି ଆଦିବାସୀ ଅଞ୍ଚଳରେ ବିକାଶ କରିବା ପାଇଁ ସେହିସବୁ ଅଞ୍ଚଳରେ ରାସ୍ତା କରିବା ଆବଶ୍ୟକ ଅଛି। କାହିଁକି କେବଳ ଅନ୍ୟ ଅଣ ଆଦିବାସୀଙ୍କର ବିକାଶ ହୋଇପାରେ, ବିଜୁଳି ରାଞ୍ଚି ହୋଇପାରେ, ମାଲ ପରିବହନ ହୋଇପାରେ, କିନ୍ତୁ ପ୍ରକୃତ ମୂଳବାସୀମାନଙ୍କର ଆଜି ପର୍ଯ୍ୟନ୍ତ ଗମନାଗମନ ସେପରିକି ସୁବିଧା ହୋଇନି। ନିଶ୍ଚିତ, ଦେଖନ୍ତୁ ମାଧୁରୀ, ଯଦି କହିବା ମାଲକାନଗିରି ଜିଲ୍ଲାର ଖରିପୁଟଠୁ ଆରମ୍ଭ କରିକିନା ମୋଟୁଠୁ ଆରମ୍ଭ କରିକି ମାଥିଲି, ଏସବୁ ବିଭିନ୍ନ ଅଞ୍ଚଳ ଅଛି, ଯେଉଁଟାକି ଉପାନ୍ତ ଅଞ୍ଚଳ, ଯେଉଁ ମାଲକାନଗିରି ଜିଲ୍ଲାର ନାଁ ଅଛି, ସେ ଉପାନ୍ତ ଅଞ୍ଚଳ ଚିତ୍ର କେବେ ବଦଳିବ, ସରକାର କେବେ ପ୍ରସ୍ତୁତ ରହିବେ ଯେ ଏଇ ଅଞ୍ଚଳମାନଙ୍କୁ ରାସ୍ତା ସମସ୍ୟା ଦୂର କରିବେ। ଏଇଭଳି ଯଦି କହିବା ମାଓ ଅଞ୍ଚଳ, ପୂର୍ବ ମାଓ ଅଞ୍ଚଳ ଥିଲା କାଲିମେଳା, ସେଇ କାଲିମେଳା ବ୍ଲକର ମଧ୍ୟ ପାଖାପାଖି 1-2 ପଞ୍ଚାୟତ ବଡ଼ିଗେଟା, ତା ସହିତ ମୋଟୁର କିଛି ଗାଁକୁ ମଧ୍ୟ ଆଜି ବି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପଡ଼ିଆ ବ୍ଲକର ବିଭିନ୍ନ ଗାଁ ଅଛି ଯେଉଁଟାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସବୁଠୁ ବଡ଼ ଜିନିଷ ହେଉଛି ଏବେ ବି ମାଓଗଡ଼ କହୁଥିବା ମାଥିଲି ଅଞ୍ଚଳ ତୁଳସୀ ପାହାଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଯୋଗାଯୋଗ ସ୍ୱଚ୍ଛଳ ହୋଇପାରିନି। ରାଜ୍ୟ ସରକାର ପ୍ରସ୍ତୁତ ରହିବା ଆବଶ୍ୟକ ରହିଛି ଯେ ସବୁବେଳେ ବିକାଶର ଡିଣ୍ଡିମା ପିଟୁଥିବା ରାଜ୍ୟ ସରକାର ଆଉ ମାଲକାନଗିରି ସବୁବେଳେ ସ୍ୱତନ୍ତ୍ର ଫୋକସ୍ ରଖିଥିବା ରାଜ୍ୟ ସରକାର କେବେ ମାଲକାନଗିରିକୁ ରାସ୍ତା ସମସ୍ୟା ଦୂର କରିବେ। ଏପଟେ କହୁଛନ୍ତି ଯେ ଗାଁର ବିକାଶ ହେଉଛି, ଗାଁକୁ ରାସ୍ତା କରାଯାଉଛି, ଗାଁରେ କିଭଳି କାମ ଦିଆଯାଉଛି, ଏସବୁ ଦିଗରେ ସରକାର ତ ଧ୍ୟାନ ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନିକ ଅବହେଳା ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ଲୋକେ ହଇରାଣ ହରକତ ହେଉଛନ୍ତି। ପୁଣି ଥରେ ସୁମିତ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ସୁମିତ, ଯେଉଁ କଥା ଆସୁଥିଲା ଯେ ପାଖାପାଖି ରାସ୍ତା ନିର୍ମାଣ ପାଇଁ 35 ଟଙ୍କା ମଞ୍ଜୁର କରାଯାଇଥିଲା, ଇଏ ଟଙ୍କା ଗଲା କୁଆଡ଼େ? ନିହାତି ଭାବରେ ଦେଖନ୍ତୁ ମାଧୁରୀ, ସବୁଠାରୁ ବଡ଼ କଥା ହେଉଛି ଯେ ସେମାନେ ଏଇ ରାସ୍ତାର ଅଭିଯୋଗ ପ୍ରଥମଥର ପାଇଁ କରିନାହାନ୍ତି। ସେମାନେ ବାରମ୍ବାର ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ବିଭାଗୀୟ ଅଧିକାରୀଙ୍କ ଠାରେ ମଧ୍ୟ ବାରମ୍ବାର ସେମାନେ ଗୁହାରି କରୁଛନ୍ତି,
ତାପରେ ମଧ୍ୟ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁକରି ସେମାନେ ବାଧ୍ୟ ହୋଇକି କିଛି ଦିନ ତଳେ ଏଇ ଯେଉଁ ରାସ୍ତା ଉପରେ ଧାନ ଗଛ ଲଗାଇକି ସେମାନେ ଅଭିନବ ଢଙ୍ଗରେ ସେମାନେ ଯେଉଁ ପ୍ରତିବାଦ କରିଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେଉଁ 35 ଲକ୍ଷ ଟଙ୍କାର କାମ ଯେଉଁ ମଞ୍ଜୁର ହୋଇଥିଲା ତାପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ କାମ ଏଠି କମ୍ପ୍ଲିଟ୍ ହୋଇନଥିଲା। ସେଥିଯୋଗୁଁ ଗ୍ରାମବାସୀ କେଉଁଠି ନା କେଉଁଠି ଏଠି ଅସନ୍ତୋଷ ଜାହିର ମଧ୍ୟ କରିଛନ୍ତି। ଆଉ ଗୋଟେ କଥା ସବୁଠାରୁ ବଡ଼ କଥା ହେଉଛି ମାଧୁରୀ, ଏଇଠି କେଉଁଠି ନା କେଉଁଠି ଯେଉଁ ଜିଲ୍ଲାରେ ଯେଉଁ ଶାସକ ଦଳର 3-3 ବିଧାୟକ ଅଛନ୍ତି ଏବଂ ଗୋଟିଏ ଯେଉଁ ସାଂସଦ ଅଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଜନତାଙ୍କୁ ଜବାବ ଦେବାକୁ ପଡ଼ିବ। କାହିଁକିନା ସେମାନେ ଦୀର୍ଘ ଦିନ ଧରିକି ଏଠି ଯେଉଁ ସେମାନଙ୍କର ଯେଉଁ ଲୋକମାନେ ସେମାନଙ୍କୁ ନିର୍ବାଚିତ କରୁଛନ୍ତି, ସେମାନେ ଲୋକମାନେ କେଉଁଠି ନା କେଉଁଠି ସେମାନଙ୍କୁ ଭରସା ରଖିକି ନିର୍ବାଚିତ କରୁଛନ୍ତି, କିନ୍ତୁ ବାରମ୍ବାର ଲୋକପ୍ରତିନିଧିଙ୍କ ପାଖରେ ଗୁହାରି କରୁଛନ୍ତି, କେତେବେଳେ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରୁଛନ୍ତି, ତାପରେ ମଧ୍ୟ ସେମାନେ ସୁଫଳ ହୋଇପାରୁନାହାନ୍ତି। ମାଧୁରୀ ବିଲକୁଲ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଯଥାପୂର୍ବଂ ତଥା ପରଂ ସ୍ଥିତିରେ ଏ ରାସ୍ତାର ରହିଛି ଏବଂ ଲୋକେ ମଧ୍ୟ ହଇରାଣ ହରକତ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆମ ରିପୋର୍ଟର ଯୋଡ଼ି ରହିଛନ୍ତି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛୁ ଯେ ସବୁବେଳେ ସରକାର ଗୋଟିଏ କଥା କହୁଛନ୍ତି ଯେ ଗାଁରେ ବିକାଶ ହେଉଛି, ଗାଁକୁ ରାସ୍ତା କରାଯାଉଛି, ଲୋକେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, କିନ୍ତୁ ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ଗାଁକୁ ରାସ୍ତା ନାହିଁ, ଆଉ ଯେଉଁଥିପାଇଁକି ଲୋକେ ନାନା ପ୍ରକାର ଅସୁବିଧା ହେଉଛନ୍ତି, କେଉଁଠାରେ ଖଟିଆରେ ଲୋକେ ବୁହାଉଛନ୍ତି ତ କେଉଁଠାରେ ସାଇକେଲ ଯୋଗେ ଲୋକେ ବୁହାଉଛନ୍ତି। କେବଳ ଗୋଟିଏ ମାତ୍ର କାରଣ, ସେ ହେଉଛି ଗାଁକୁ ରାସ୍ତା ନଥିବାରୁ ଲୋକ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ବିକାଶ ଆପଣଙ୍କ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି, ଆମ ରିପୋର୍ଟର ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି ମାଲକାନଗିରି, ଆମ ରିପୋର୍ଟର ବିକ୍ରମ ସ୍ୱାଇଁ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ବିକ୍ରମ, ଯେଉଁ କଥା କହୁଥିଲେ ଆପଣ କିଛି ସମୟ ପୂର୍ବରୁ ଯେ ସବୁବେଳେ ଆମେ ଦେଖିଛୁ ଯେ ଗାଁକୁ କିଭଳି ରାସ୍ତା କାମ କରାଯାଉଛି ଏବଂ ସରକାର କହୁଛନ୍ତି ଯେ ଗାଁମାନଙ୍କରେ ଉନ୍ନତିକରଣ କରାଯାଉଛି, ଗାଁରେ ବିକାଶ କରାଯାଉଛି, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଗୋଟିଏ ପଟେ ରାଜ୍ୟ ସରକାର ଡେଙ୍ଗୁରା ପିଟୁଛନ୍ତି, ଅନ୍ୟପଟେ ଆମେ ଦେଖୁଛୁ ରାସ୍ତାର ସ୍ଥିତି ଯଥାପୂର୍ବଂ ତଥାପରଂ। ନିଶ୍ଚିତ ରୂପେ କହିବା, ଦେଖନ୍ତୁ ମାଧୁରୀ, ଯେତେବେଳେ ମାଓଗଡ଼ ମାଲକାନଗିରି ଜିଲ୍ଲାର ବିକାଶ କଥା ଆରମ୍ଭ କରାଯିବ, ମାଓବାଦୀ କେବେ କେମିତି ପଛଘୁଞ୍ଚା ଦେବେ ତା ସହିତ ବିକାଶ ଆଗେଇବ, ଆଉ ବିକାଶଠୁ ସବୁଠୁ ପ୍ରଥମ ପାହାଚ ହେଉଛି ରାସ୍ତାଘାଟ ନିର୍ମାଣ କରିବା, ଯୋଗାଯୋଗ ସ୍ୱଚ୍ଛଳ ହେବା। ଆଉ ଯେତେବେଳେ ମାଓବାଦୀଙ୍କ ପତିଆରା ଏଠି କମିଲା, ତାପରେ ରାସ୍ତାଘାଟ ଆରମ୍ଭ ହେଲା, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେଲା, କିନ୍ତୁ ଗୋଟେ ଜିଲ୍ଲା ପ୍ରଶାସନଙ୍କର ଅପାରଗତା ଯୋଗୁଁ ସେଇ ଯେଉଁ ରାସ୍ତା ନିର୍ମାଣ ଚାଲୁଛି, ନିମ୍ନମାନର ନିର୍ମାଣ ଚାଲୁଛି କିଛି ଜାଗାରେ। ଆଉ ଯଦି କହିବା ଦୀର୍ଘ 5 ବର୍ଷ ହେଲାଣି, ଯଦି କହିବା ଖଇରପୁଟ ବଣ୍ଡାଘାଟର ଅଣ୍ଡ୍ରାହାଲ ଘାଟି, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଇଛୁ ବିପଦପୂର୍ଣ୍ଣ ଅଣ୍ଡ୍ରାହାଲ ଘାଟି, ସେ ଘାଟି ରାସ୍ତା ଦେଇ ପ୍ରତିଦିନ ଲୋକମାନେ ଯିବା ଆସିବା କରନ୍ତି, ପାଖାପାଖି 2 ପଞ୍ଚାୟତର ହଜାର ହଜାର ଲୋକ ସେଠି ଯିବା ଆସିବା କରନ୍ତି, ଆଉ ପ୍ରତିଦିନ ସେଠାରେ ଦୁର୍ଘଟଣା ଘଟୁଛି। ଆଉ ଯଦି କହିବା ସ୍ୱାଭିମାନ ଅଞ୍ଚଳ, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଇଛୁ ଯନ୍ତ୍ରୀ ପଞ୍ଚାୟତ ଆଜି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଆମେ ସେହି ଜାଗାକୁ ମଧ୍ୟ ଯାଇଥିଲୁ, ସେଠାର ଚିତ୍ର ମଧ୍ୟ ଦେଖାଇଥିଲୁ। ଏଭଳି ଭାବରେ ରାଜ୍ୟ ସରକାର ପ୍ରତିଟି ମାଲକାନଗିରି ଜିଲ୍ଲାର ପ୍ରତିଟି ବ୍ଲକରେ ଏମିତି କିଛି ଜାଗା ଅଛି ଯେଉଁ ଜାଗାରେ ଆଜି ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ମୁଁ ଯଦି କହିବି, ଦେଖନ୍ତୁ ଅନୁନ୍ନତ ପ୍ରଜାତି ଯଦି କହିବା ଜନଜାତି, ଡିଡ଼ାଇ ଜନଜାତି, ସେଇ ଜନଜାତିଙ୍କର ଅଧିବାସୀମାନେ ରହୁଛନ୍ତି ନାକାମୁଡ଼ି ପଞ୍ଚାୟତର କିଛି ଗାଁ, ଯେଉଁଟାକି ବାୟାପଡ଼ା, ଗଙ୍ଗାପଡ଼ା, ଏସବୁ ଗାଁମାନଙ୍କରେ ରହନ୍ତି, ଆଉ ସେ ଗାଁକୁ ଆଜି ମଧ୍ୟ ଯୋଗାଯୋଗ ସ୍ୱଚ୍ଛଳ ହୋଇପାରିନି। ସେଠାରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ଆରମ୍ଭ ହୋଇଛି, କିନ୍ତୁ ସେଇ ରାସ୍ତା କାମ ପାଖାପାଖି 3-4 ବର୍ଷ ହେଲାଣି, ସେ କାମ ମଧ୍ୟ ସରିବାକୁ ନାଁ ନେଉନି। ଆଉ ଯେଉଁ ରାସ୍ତା ତିଆରି ହୋଇଛି ସେଇ ରାସ୍ତାରେ ଲୋକେ, ସାଧାରଣ ଲୋକେ ଚାଲିଯିବା ତ ସମ୍ଭବପର ହୋଇପାରୁନାହିଁ। ବିଭିନ୍ନ ଜାଗା ଅଛି, ଯଦି କହିବା ସ୍ୱାଭିମାନ ଅଞ୍ଚଳର ଆଉ କିଛି ଜାଗା, ଯେଉଁ 9 ପଞ୍ଚାୟତ ମଧ୍ୟରୁ ପାଖାପାଖି ଆଉ ଯଦି କହିବା 4-5 ପଞ୍ଚାୟତ ଏମିତି ଅଛି, ସେଇ ଜାଗାରେ ରାସ୍ତା ଆଜି ମଧ୍ୟ ସ୍ୱଚ୍ଛଳ ହୋଇପାରୁନାହିଁ। ତା ସହିତ କାଲିମେଳା ବ୍ଲକର ମଧ୍ୟ କିଛି ଗାଁ ଅଛି, ଏସବୁ ଗାଁକୁ ଯଦି ଜିଲ୍ଲା ପ୍ରଶାସନ ତପ୍ତର ଦେଖାଇବ, ରାଜ୍ୟ ସରକାର ପ୍ରଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ସେ ଗାଁଗୁଡ଼ିକୁ ଯୋଗାଯୋଗ ସ୍ୱଚ୍ଛଳ ହେବ। ତା ସହିତ ସୀମାନ୍ତ ଅଞ୍ଚଳ କହିବା ଛତିଶଗଡ଼ ସୀମା, ଆନ୍ଧ୍ରପ୍ରଦେଶ ସୀମା, ଏହି ସୀମାନ୍ତ ଅଞ୍ଚଳ ଗାଁଗୁଡ଼ିକ ମଧ୍ୟ ସେଠାରେ ସେମିତି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। କେବଳ ନାମକୁ ମାତ୍ର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ଆରମ୍ଭ ହେଉଛି, କିନ୍ତୁ କାମ ସରିବାର ନାଁ ନେଉନି, ଆଉ ଯେଉଁ କାମ ସରୁଛି ତାହା ମଧ୍ୟ 1-2 ବର୍ଷ ଭିତରେ କାମ ପୂର୍ବାବସ୍ଥା ପଳାଇ ଆସୁଛି। ଏହିଭଳି ଚିତ୍ର ମଧ୍ୟ ଜିଲ୍ଲା ପ୍ରଶାସନ କିଛି ରାସ୍ତାରେ ଦେଖୁଛୁ ଯେ ରାସ୍ତା ନିର୍ମାଣ ପାଇଁ ଅନେକ ସମୟରେ ରାସ୍ତା ନିର୍ମାଣ ପାଇଁ ଟଙ୍କା ବ୍ୟୟ ମଞ୍ଜୁର କରାଯାଉଛି, ଟଙ୍କା ଖର୍ଚ୍ଚ କରାଯାଉଛି, କେଉଁଠାରେ ଆମେ ଦେଖିଛୁ ଏଭଳି ଯେ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଥିବା ବେଳେ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି, କିନ୍ତୁ ଅନେକ ବର୍ଷ ବିତି ଯାଉଛି, ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, କିନ୍ତୁ ରାସ୍ତା ନିର୍ମାଣ ଶେଷ ହୋଇପାରୁନାହିଁ, କାହିଁକି ହୋଇପାରୁନାହିଁ, ଅସୁବିଧା କେଉଁଠି ରହୁଛି, କାହାର ଅବହେଳା ରହୁଛି।
ନିଶ୍ଚିତ ରୂପେ କହିବା। ଦେଖନ୍ତୁ ଜିଲ୍ଲା ପ୍ରଶାସନ ଯେତେବେଳେ ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଲେ, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଶହ ଶହ କୋଟି ଟଙ୍କା ଏଠାରେ ଫଣ୍ଡିଂ କଲେ, ସେହି ସମୟରେ ଯେତେବେଳେ ରାଜ୍ୟ ସରକାର ତତ୍ପର ଦେଖାଇଥିଲେ ଯେ ହଁ ମାଲକାନଗିରି ଜିଲ୍ଲାକୁ ଯୋଗାଯୋଗ ସ୍ୱଚ୍ଛଳ କରାଯିବ, କିନ୍ତୁ ଜିଲ୍ଲା ପ୍ରଶାସନର ଏହା ହେଉଛି ଅପାରଗତା। ଯେଉଁ କହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଛି, ତା ସହିତ RD1 RD2 ଯେଉଁ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ସେମାନେ କୋଟି ନା କୋଟି ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନ ରାସ୍ତା ତିଆରି ହେଉଛି, ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି, ତଥାପି ପ୍ରଶାସନ ନୀରବ ରହୁଛି। କାହିଁକିନା ମାଲକାନଗିରି ଜିଲ୍ଲାରେ ଯେଉଁ PC ମଷ୍ଟପ୍ ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ, କିନ୍ତୁ ତାହା ଏଠାରେ ଚାଲୁନାହିଁ। କାହିଁକିନା ପ୍ରତି ବିଭାଗରେ ପ୍ରତି ଜାଗାରେ PC କାରବାର ହେଉଛି, ଯାହାଫଳରେ କି ନିମ୍ନମାନର ରାସ୍ତା ତିଆରି ହେଉଛି। ମାଧୁରୀ, କାରଣ ତିଆରି ହେଉଛି, ଏହାର ଗୋଟିଏ କାରଣ ଆମେ କହିପାରିବା ଯେ ପ୍ରଶାସନିକ ଅବହେଳା ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ସୁମିତ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବେ। ସୁମିତ, ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ ଯେ ଗାଁକୁ ରାସ୍ତା ହୋଇପାରୁନାହିଁ, ଉପାନ୍ତ ଇଲାକା କଥା କୁହନ୍ତୁ ବା ସହରର ମୁଖ୍ୟ ରାସ୍ତା କଥା କୁହନ୍ତୁ, ପ୍ରତ୍ୟେକଟି ସ୍ଥାନରେ ଆମେ ଦେଖୁଛୁ କେଉଁଠାରେ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସୁଛି କିନ୍ତୁ ଟଙ୍କା ସଠିକ୍ ଦିଗରେ ବିନିଯୋଗ ହୋଇପାରୁନାହିଁ। କାରଣ କ'ଣ, ଅସୁବିଧା କେଉଁଠି ରହିଯାଉଛି? ନିହାତି ଭାବରେ ଦେଖନ୍ତୁ ମାଧୁରୀ, ଯଦି ଆମେ ନବରଙ୍ଗପୁର ଜିଲ୍ଲା କଥା କହିବା, ସାଧାରଣତଃ ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଜଙ୍ଗଲ ପାହାଡ଼ ଘେରରେ ଏହି ଜିଲ୍ଲା ଅବସ୍ଥିତ। ଏଇଠି କେଉଁଠି ନା କେଉଁଠି ଯେଉଁ PC ମଷ୍ଟ ଷ୍ଟପ୍ କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ଏଠି PC ମଷ୍ଟପ୍ ନୁହଁ, PC ଏଠି ଅଧିକ ନେବାର ଦୃଶ୍ୟ ବହୁତ ଜାଗାରେ ସାମ୍ନାକୁ ଆସିଛି। ଆଉ ଆପଣମାନେ ଏଠି ସ୍ପଷ୍ଟ କରିବାକୁ ଗୋଟେ କଥା ଚାହେଁ, ତିନିଟି ବିଧାୟକ ଅଛନ୍ତି ଏଇ ଜିଲ୍ଲାରେ, ଗୋଟିଏ ସାଂସଦ ଅଛନ୍ତି, ସେମାନଙ୍କ ଅଞ୍ଚଳରେ ହିଁ ଏଇ ଭଳିଆ ରାସ୍ତାର ସମସ୍ୟା ସବୁବେଳେ ଲାଗି ରହିଛି। ସେମାନଙ୍କର ମାନେ ଗାଁ ପାଖରେ 2 କିଲୋମିଟର 4 କିଲୋମିଟର ଭିତରେ ଯେଉଁ ସବୁ ଗାଁ ରହିଛି, ସେହି ସବୁ ଗାଁକୁ ସଂଯୋଗକରଣ କରାଯାଇପାରୁନି ରାସ୍ତା। ସେଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ କେଉଁ ଭଳିଆ ଭାବରେ ଯେଉଁ ରାଜ୍ୟ ସରକାର ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ବିକାଶର ଢେଙ୍ଗୁରା ପିଟିକି କହୁଛନ୍ତି ଯେ ଆମେ ବିକାଶ କରିଛୁ ଓଡ଼ିଶାରେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅଧିକରୁ ଅଧିକ ବିକାଶ ହୋଇଛି, କିନ୍ତୁ ଏଠି ରାଜ୍ୟ ସରକାରଙ୍କର ଯେଉଁ ବିକାଶର ନାରା ଏଠି ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ହୋଇଛି। ଆପଣମାନେ ଏଇଠି ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ତେଲିଗୁଡ଼ା ଯିବା ରାସ୍ତାର ଦୃଶ୍ୟ ଦେଖାଉଥିଲୁ, ଏଇ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର ଗୋଟିଏ କିଲୋମିଟରରେ ଅବସ୍ଥିତ ଏହି ରାସ୍ତା, ତ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯଦି ଏଇ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗୋଟିଏ କିଲୋମିଟର ରାସ୍ତାର ଯଦି ଅବସ୍ଥା ଏହା, ତାହେଲେ ଆପଣ ଏଠୁ ଅନୁମାନ କରିପାରୁଥିବେ ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେଠିକାର ରାସ୍ତା କେଉଁଭଳି ଅବସ୍ଥାରେ ଥିବ, ସେଠି କେଉଁଭଳିଆ ଭାବରେ ଦୁର୍ନୀତି ହୋଇପାରୁଥିବ ଏବଂ ସେହି ଯେଉଁ ଦୁର୍ନୀତିରେ କେମିତି ସମ୍ପୃକ୍ତ ଥିବେ ବିଭାଗୀୟ ଅଧିକାରୀଠୁ ଆରମ୍ଭ କରିକି ଯେଉଁ ଠିକାଦାର ରହୁଛନ୍ତି, ସେମାନେ ସମସ୍ତେ ଏଇ ଯେଉଁ ମଧୁଚନ୍ଦ୍ରିକାରେ ଛନ୍ଦି ସେମାନେ ନାହିଁ ମାନେ ଯେଉଁ ଜନତାଙ୍କୁ ସେମାନେ କେଉଁଠି ନା କେଉଁଠି ସେମାନେ ଏଇ ଯେଉଁ ଜନତାଙ୍କୁ ଲୁଟିବାର ଲାଗିଛନ୍ତି। କହୁଥିଲେ ଯେ ତେଲିକୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି, ବର୍ତ୍ତମାନ ଜମି ପାଲଟିଛି ଏବଂ ଗୋଟିଏ ବଡ଼ ବିଡ଼ମ୍ବନାର ବିଷୟ ବା ସବୁଠାରୁ ବଡ଼ କଥା ଆମେ କହିପାରିବା ଯେ ଏଇ ଗାଁଠାରୁ ମାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉଛି 1 କିଲୋମିଟର ଏବଂ SP କାର୍ଯ୍ୟାଳୟ ସେପଟେ ଆମେ ଯଦି ଦେଖିବା 200 ମିଟର ଦୂର ରହୁଛି। ଏସବୁ ଭିତରେ ଏତିକି ପାର୍ଥକ୍ୟ ଭିତରେ କାହିଁକି ରାସ୍ତା କାମ ହୋଇପାରୁନାହିଁ, କାହିଁକି ବିଳମ୍ବତା ଦେଖାଦେଉଛି, କେଉଁଠି ନା କେଉଁଠି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ପୁଣି ଥରେ ବିକ୍ରମ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ବିକ୍ରମ, ଲୋକେ ତ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ପ୍ରଶାସନିକ ଅଧିକାରୀ କାହିଁକି କର୍ଣ୍ଣପାତ କରୁନାହାନ୍ତି? ଦେଖନ୍ତୁ, ପ୍ରତିଦିନ ଯଦି କହିବା ଆମେ ଦେଖିଛୁ, ଗତ ବର୍ଷ ଯଦି କହିବା 2021 ମସିହାରେ ପ୍ରତିଦିନ ପ୍ରତି ସପ୍ତାହରେ ଉପାନ୍ତ ଅଞ୍ଚଳ ଲୋକମାନେ ବାରମ୍ବାର ଆସୁଛନ୍ତି ଜିଲ୍ଲାପାଳଙ୍କ ପାଖକୁ ନିଜର ଅଭିଯୋଗ ପାଇଁ, କେବଳ ସେମାନଙ୍କ ରାସ୍ତା ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ କାହିଁକି ଅପାରଗତା ଦେଖାଉଛି, କାହିଁକି ଚୁପ୍ ରହୁଛି, କାହିଁକି ନିଜର କର୍ମଚାରୀମାନଙ୍କୁ ସେତିକି ଆଦେଶ ଦେଉନାହିଁ ଯେ ସେହି ଜାଗାରେ ରାସ୍ତା ନିର୍ମାଣ ଆବଶ୍ୟକ ରହିଛି, ରାସ୍ତା କାମ ପାଇଁ ପ୍ରକ୍ରିୟା ଆରମ୍ଭ କରିବାର ଅଛି, ଯଦି ରାସ୍ତା କାମ ଚାଲିଛି କେତେ ଶୀଘ୍ର ସରିବ ରାସ୍ତା କାମ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଏ ଜିନିଷ ଯୋଗୁଁ ଜିଲ୍ଲା ପ୍ରଶାସନ ଯଦି ଆଗକୁ ପ୍ରଚେଷ୍ଟା କରିବ ଯେ ଆଦିବାସୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯିବ ଆଉ ରାସ୍ତା କେତେ ଶୀଘ୍ର ସରିବ, ଲୋକମାନେ କେତେ ସୁବିଧା ପାଇବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକ ରହିଛି। ଆଜ୍ଞା, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, କ'ଣ କହିବେ? ଦେଖନ୍ତୁ, ଜିଲ୍ଲାରେ ରାସ୍ତା କାମ ଚାଲୁଛି, କିଛି ଜାଗା ରାସ୍ତା ନାହିଁ, ତଥାପି ପ୍ରଶାସନିକ ଅଧିକାରୀମାନେ ସେତିକି ତତ୍ପର ଦେଖାଉନାହାନ୍ତି। ଜିଲ୍ଲାରେ PC କାରବାର ଚାଲୁଛି, ସେଥିପାଇଁ ରାସ୍ତା ନିର୍ମାଣ ହେଉଛି, ନିର୍ମାଣ ହେଉଛି, ଆଉ କେଉଁ ଜାଗା ରାସ୍ତା କାମ ହୋଇପାରୁନାହିଁ। ଆଜ୍ଞା, ଦେଖନ୍ତୁ, ପ୍ରଶାସନ ଅଧିକାରୀମାନଙ୍କ ଉପରେ, ଯନ୍ତ୍ରୀମାନଙ୍କ ଉପରେ ଆଗରୁ ବହୁତ ପ୍ରେସର ଥିଲା, ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ୍ ରଖୁଥିଲେ ଯେଉଁଟାକି ସେମାନେ ଏରିଆକୁ ଯାଉନଥିଲେ, ବର୍ତ୍ତମାନ ତ ମାଲକାନଗିରି ସେ ପରିସ୍ଥିତି ନାହିଁ। ଦ୍ୱିତୀୟ ହେଲା କ'ଣ କି, ଆଉ ଯେଉଁଠି ରାସ୍ତା କିଛି ନଥିଲା, ଯଦି ଗୋଟେ ରାସ୍ତା କାମ ଆରମ୍ଭ ହେଇଗଲା, ସେ ଅଞ୍ଚଳ ଲୋକ ଭାରି ଖୁସି ହୁଅନ୍ତି, ଯା ହଉ ଆମର ଗୋଟେ ପିଚୁ ରାସ୍ତା ହେଉଛି କି ନହେଲେ କଂକ୍ରିଟ୍ ରାସ୍ତା ହେଉଛି, କିନ୍ତୁ ସେ ରାସ୍ତାଟା ତା'ର ମାନ ନିରୂପଣ କରିବା ପାଇଁ କେହି ନାହାନ୍ତି।
ଯେଉଁଟାକି ବର୍ତ୍ତମାନ ବହୁତ କମ୍ପ୍ଲେନ୍ ମାଲକାନଗିରି ଆସୁଛି, ଯେଉଁଟାକି ଆପଣଙ୍କର ବର୍ଷକରେ ସେ ରାସ୍ତା ସବୁ ନଷ୍ଟ ହୋଇଯାଉଛି, ଏବେ ବି ନଷ୍ଟ ହୋଇକି ଅଛି। କିନ୍ତୁ ଆଙ୍କର ଯେଉଁ ଅଛି ଏଗ୍ରିମେଣ୍ଟରେ ଯେଉଁ ପାଞ୍ଚ ବର୍ଷ ସେମାନେ ରିପେୟାର କରିବେ, ସେମାନେ କ'ଣ କରୁଛନ୍ତି, କାର୍ଯ୍ୟ ଦୁଇ ବର୍ଷ ପରେ ଆରମ୍ଭ କରୁଛନ୍ତି। କାମ ସରିଲା ବେଳକୁ ବହୁତଟି ମାରୁଛନ୍ତି, କ'ଣ 2017 ଆରମ୍ଭ ହେଲା, 2022 ସରିଲା, କିନ୍ତୁ କାମ ଆକ୍ଚୁଆଲି ହେଉଛି 2019 ଆରମ୍ଭ କରୁଛନ୍ତି। ଏ ଦୁଇ ବର୍ଷ ପାଞ୍ଚ ବର୍ଷ ଯେଉଁ ମେଣ୍ଟେନାନ୍ସଟା ଥିଲା ସେଥିରୁ ଦୁଇ ତିନି ବର୍ଷ ମାଇନସ୍ କରିହୁଅନ୍ତି ଆଭ୍ୟନ୍ତରୀଣ ଅଞ୍ଚଳରେ, ଯେଉଁଟାକି ଲୋକମାନେ ପାଠ ପଢ଼ିକି ଜାଣିପାରୁନାହାନ୍ତି ଏ ବୋର୍ଡ଼ଟା କ'ଣ ବୋଲି ସେ ଦେଖନ୍ତି ଆମର ଗୋଟେ ପିଚୁ ରାସ୍ତା ହୋଇଗଲା। ବର୍ଷକ ପରେ ଦେଖିବେ ଗୋଟେ ରେନି ସିଜିନ୍ ଗଲା ପରେ ସେ ରାସ୍ତାର ଅବସ୍ଥା ରହୁନାହିଁ, କିନ୍ତୁ ଯିଏ ରାସ୍ତା ତିଆରି କରୁଛି ତା ଉପରେ କିଛି ଆକାଉଣ୍ଟେବିଲିଟି ଫିକ୍ସ ହେଉନି, ତାକୁ ତା ଉପରେ କିଛି ରେସ୍ପନ୍ସିବିଲିଟି ଫିକ୍ସ ହେଉନି କିମ୍ବା ରିକଭରି ହେଉନି, ଯଦ୍ୱାରା କି ଏଠି କଣ୍ଟ୍ରାକ୍ଟମାନଙ୍କର ବହୁତ କଣ୍ଟ୍ରାକ୍ଟର ଅଛନ୍ତି ଭଲ କାମ କରୁଛନ୍ତି, ବହୁତ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ଚାପ ପ୍ରୟୋଗ କରିକିରି କାମ କରିକି ଫାଇଦା ନ ହୁଅନ୍ତି, ଏଥିରେ ସର୍ବସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା କହିବା ଆଜ୍ଞା, କେନ୍ଦ୍ର ସରକାରଙ୍କ LW ଫଣ୍ଡ ମାଧ୍ୟମରେ 100 କୋଟି ଟଙ୍କା ମାଲକାନଗିରି ଜିଲ୍ଲାକୁ ଦିଆଯାଇଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ଫୋକସ୍ କରାଯାଇଛି, କିନ୍ତୁ ଯେଉଁ ଜାଗାରେ ଆବଶ୍ୟକ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସେ ଜାଗାରେ ହୋଇପାରୁନି, ଯଦି ହେଉଛି ନିମ୍ନମାନର କାମ ହେଉଛି, ତା ସହିତ ବଣ୍ଡା ଘାଟିକୁ କାହିଁକି ରାଜ୍ୟ ସରକାର ଆଜି ମଧ୍ୟ ପଛଘୁଞ୍ଚା ରଖିଛନ୍ତି, କାହିଁକି ସେ ଜାଗାର ଯୋଗାଯୋଗ ସ୍ୱଚ୍ଛଳ କରିପାରୁନାହାନ୍ତି? ଆଜ୍ଞା, ଏଇଟା କହିବାକୁ ଲାଜ ଲାଗୁଛି, ମୁଁ ମାଲକାନଗିରି ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ସାମ୍ବାଦିକ ହିସାବରେ, ବଣ୍ଡାଘାଟିକି ଯେମିତି ଫରେନର୍ମାନେ ଆସନ୍ତି ତାଙ୍କର ଫଟୋ ଉଠିବା ପାଇଁ, ଆମର ସେମିତି ଯେଉଁମାନେ ମାଲକାନଗିରି ରହିଲେ ପଦାଧିକାରୀ ହୁଅନ୍ତୁ, ପଲିଟିକାଲ୍ ଲୋକ ହୁଅନ୍ତୁ କିମ୍ବା ତାଙ୍କ ରିଲେଟିଭ୍ ହୁଅନ୍ତୁ, ସେ ଆସିଲେ ଯିବା ଆଗ ବଣ୍ଡାଘାଟ ଦେଖିବା ପାଇଁ। ଏବେ ଅବଶ୍ୟ 3 ଏକର ଯେମିତି ହେଲା ଚିତ୍ରକୁଣ୍ଡା ଅଛି ଟୁରିଜିମ୍ ପ୍ଲେସ୍ ହୋଇଗଲା, କିନ୍ତୁ କିଛି ନଥିଲା, ତେଣୁ ବଣ୍ଡାମାନଙ୍କୁ ଦେଖିବା ପାଇଁ ସେଗୁଡ଼ା ତାଙ୍କୁ ଗୋଟେ ପର୍ଯ୍ୟଟନସ୍ଥଳୀ, ତାଙ୍କର କେମିତି ପୋଷାକ ପରିଧାନ, ତାଙ୍କ ଖାଦ୍ୟପେୟ, ତାଙ୍କର ବିଭିନ୍ନ ପ୍ରକାର ସେଟା ଦେଖିବା ପାଇଁ ସେଠି ଯାଆନ୍ତି। କିନ୍ତୁ ତାକୁ କେମିତି ରାସ୍ତା କରାଯିବ, ସେମାନଙ୍କର କେମିତି ଡେଭଲପମେଣ୍ଟ କରାଯିବ, ତାକୁ କେହି ଚିନ୍ତା କରନ୍ତିନି। ତେଣୁ ଏଇଠି ଏଇଟା ତ ସବୁ ହେଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର କେତେ ପରସେଣ୍ଟ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ଅନୁଦାନରେ ବର୍ତ୍ତମାନ କାମ ଚାଲିଛି, କିନ୍ତୁ କେନ୍ଦ୍ର ସରକାରଙ୍କର କର୍ମଚାରୀ ଏଠି ନାହାନ୍ତି ଡାଇରେକ୍ଟ ତାକୁ ତଦାରଖ କରିବା ପାଇଁ, ସବୁ ରାଜ୍ୟ ସରକାରଙ୍କ କର୍ମଚାରୀ କରୁଛନ୍ତି, ପଦାଧିକାରୀ କରୁଛନ୍ତି, ତେଣୁ ରାଜ୍ୟ ସରକାର ପଦାଧିକାରୀ ଯେଉଁଥିପାଇଁ କି ଏଭଳି ବା ଅହେତୁକ ବିଳମ୍ବତା ହେତୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମିତ ଘଣ୍ଟ ଆମ ସହିତ ଯୋଡ଼ି ରହିଥିଲେ, ନବରଙ୍ଗପୁର ଆମ ରିପୋର୍ଟର ଏବଂ ମାଲକାନଗିରିରୁ ଆମ ରିପୋର୍ଟର ବିକ୍ରମ ସ୍ୱାଇଁ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ। ସବୁ ସରିଛି ନ୍ୟୁଜ୍ରୁମ୍ ଲାଇଭ୍ ପଇଠ ରଖୁଛୁ, ନମସ୍କାର।